ଟିକେ ଦେଖନ୍ତୁ, ଇଏ ହେଉଛି ସେଇ ଖଣି ଏବଂ ଯେଉଁ ବଉଳମାଳ ପଥର କଥା କହୁଥିଲି, ଇଏ ହେଉଛି ବଉଳମାଳ ପଥର ଏବଂ ଏଇଠି ମୂର୍ତ୍ତି ତିଆରି ହେଉଥିଲା। କିନ୍ତୁ ଏବେ ଓଏମ୍ସି ଖଣିରୁ ଏଠି ବେଆଇନ ଭାବେ ଯେଉଁଭଳି ଭାବେ ଖନନ କରାଯାଉଛି, ଅତ୍ୟାଧୁନିକ ମେସିନ୍ ଲଗେଇକି ଏଠି ସବୁ ଗାଁ ଘର ସବୁ ଫାଟିଯାଉଛି। ଟିକେ ଆସନ୍ତୁ ଭଉଣୀମାନେ, ଆସନ୍ତୁ ଆସନ୍ତୁ, ଟିକେ ଆସନ୍ତୁ ଆଜ୍ଞା। ସରକାର ଶୁଣୁନାହାନ୍ତି? ରାତିରେ ବୋର୍ଡ ଲାଗୁଛି, ସକାଳୁ ଲିଭି ଯାଉଛି, ଦୁର୍ନୀତିର ଗନ୍ଥାଘର ହେଇଛି ବର୍ତ୍ତମାନ ନରଣଗଡ ପଞ୍ଚାୟତ ଆଜ୍ଞା। ଏଠି ଭୋଗପୁର ବିଶେଷ କରି ଇଫେକ୍ଟ ହେଇଛି, ପାଣି ଟୋପେ ବି ଏଠି ନାହିଁ। ଆପଣମାନେ ନିଜେ ଅନୁସନ୍ଧାନ କରି ଦେଖିଦିଅନ୍ତୁ କିଭଳିଆ ଲୋକମାନେ ଏଠି ଦୁଃଖ ଦୁର୍ଦ୍ଦଶାରେ ଚଳୁଛନ୍ତି, କିନ୍ତୁ ସରକାର ଏଠି ବୁଝିବାର ନାହିଁ। ଯାହା ଏମାନଙ୍କ ପ୍ରଶାସନ ଯାହା କରୁଛି ସେମାନେ ସେଇଥିରେ ପ୍ରଜାଳିତ ହେଉଛନ୍ତି। ମନମୁଖୀ ଶାସନ ଚାଲିଛି, ଜାଲିଆତି ଚାଲିଛି ଲୋକଙ୍କ ସରକାର ପାଇଁ, ଲୋକଙ୍କ ଆପଣମାନଙ୍କ 4.5 କୋଟି ଓଡ଼ିଆ ତାଙ୍କ ପରିବାର। ଆମେ ବ୍ରିଟିଶ ଶାସନରେ ଅଛୁ, ଆମେ ବର୍ତ୍ତମାନ ବ୍ରିଟିଶ ଶାସନରେ। କିନ୍ତୁ କିନ୍ତୁ ଏଇଟା ଗୋଟେ ଉତ୍ତର ଅଛି, ଆର୍ଟିଆଇରେ ମଗାଇଥିଲା, ସେ କହୁଛନ୍ତି ଆପଣମାନେ ମିଛ କହୁଛନ୍ତି। ଏଇଠି ଦେଖନ୍ତୁ ଖଣ୍ଡେଲାଇଟ ପଥର ଉତ୍ତୋଳନ ନିମନ୍ତେ ବ୍ୟବହୃତ ହେଉଥିବା ଭାରିଯାନ ଦ୍ୱାରା 3 ନମ୍ବର ୱାର୍ଡର ଜନସାଧାରଣଙ୍କ କୌଣସି କ୍ଷତି ହେଉଥିବା ସମ୍ଭବ ନୁହେଁ। କହୁଛନ୍ତି କିଛି କ୍ଷତି ହେଉନି। ଆପଣ ମାନଙ୍କର ଅଭିଯୋଗ ଯୁକ୍ତିଯୁକ୍ତ ନୁହଁ। ଗୋଟେ ଫଟୋ ବି ଦେଇଛନ୍ତି, ଦେଖନ୍ତୁ ଏଇ ଯୋଉ ଫଟୋ ଦେଇଛନ୍ତି, ଦେଖନ୍ତୁ ଏ ଚିତ୍ର ଦେଇଛନ୍ତି, ଯେ ସବୁ ସଫେଇ କରୁଛନ୍ତି, ଏସବୁ ଏ ଫଟୋ ଦେଇଛନ୍ତି ପାଣି ମଧ୍ୟ ବିଧାୟକ ମନ୍ତ୍ରୀ ଛୋଟ ଛୋଟ ପିଲାମାନେ ପାଠ ପଢୁଛନ୍ତି, ଏଠାରେ ପାଣିର ସମ୍ପୂର୍ଣ୍ଣ ଅସୁବିଧା। ଟାଙ୍କି ଗାଡିରେ ଆର ବର୍ଷ 2 ହଳ ଲେଖା ପାଣି ଦେଲେ ଘରେ ଗୋଟେ ବାଣ୍ଟିକିରି। ଆମର ଦାବି ଯଦି ପୂରଣ ହବ, ଆମର ଯଦି ଓଡ଼ିଶା ସରକାର ହବ, ତାହେଲେ ଆମେ ଭୋଟ ଦବା ପାଇଁ ରାଜି ଅଛୁ। ନବୀନ ବାବୁ କହୁଛନ୍ତି 4.5 କୋଟି ଓଡ଼ିଆ ତାଙ୍କ ପରିବାର। ନବୀନ ବାବୁ ଶୁଣନ୍ତୁ, ନବୀନ ବାବୁ ତାଙ୍କ ଜାଗାରେ ବସିକି ସିଏ କହିଦଉଛନ୍ତି ଯେ ଆମେ 4.5 କୋଟି କି ଦଉଛୁ। 4.5 କୋଟି ଯୋଉ ଆସୁଛି ସେଠୁ କିଏ ତାଙ୍କର ଚେଲା ଚାମୁଣ୍ଡା ଅଛନ୍ତି ସବୁ ଖାଇ ଖାଇକି ଲାଷ୍ଟକୁ ଆମ ପାଖକୁ କିଛି ନାହିଁ, ଖାଲି ଡାଲିଆଟା ଆମକୁ ଧରୁଛୁ ନା ଆଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।